ପୋଲ୍ ଖୁଣ୍ଟି ଭାଇ ଧରିଥିଲେ କିନ୍ତୁ ଡ୍ରାଇଭର ମାନେ ପଛୁଆ ବ୍ୟାକ୍ କରି ନେବା ସମୟରେ ଘଟଣାଟି ଘଟିଛି। ମୋ ଭାଇଙ୍କର ଡେଟ୍ ହେଇଛି NH 316 ଜାତୀୟ ରାଜପଥ ସାଇଟ୍ରେ କାମ ହେଉଥିଲା କନଷ୍ଟ୍ରକ୍ସନ ପୋଲ ଅଭିଶା କନଷ୍ଟ୍ରକ୍ସନ ପୋଲ୍ ଲାଇଟ୍ କାମ ହେଉଥିଲା। ହାଇଡ୍ରା ସଂସ୍ପର୍ଶରେ ବିଦ୍ୟୁତ ତାର ଲାଗି ମୋ ଭାଇର ମାନେ ସେଇଠି ବିଦ୍ୟୁତ ତାର ଆଘାତରେ ହାଇଟେକ୍ ମେଡ଼ିକାଲରେ ତାର ମୃତ୍ୟୁବରଣ ହେଇଛି। ଏଥିରେ ହାଇଡ୍ରା ଡ୍ରାଇଭର ସମ୍ପୂର୍ଣ୍ଣ ଭୁଲ ଅଛି, ସିଏ ମାନେ ବେଚାଳନା ଗାଡ଼ି ଚଲାଇବା ଦ୍ୱାରା ଏଇ ଘଟଣାଟି ଘଟିଅଛି। ପୋଲ୍ ଖୁଣ୍ଟି ଭାଇ ଧରିଥିଲେ କିନ୍ତୁ ଡ୍ରାଇଭର ମାନେ ପଛୁଆ ବ୍ୟାକ୍ କରି ନେବା ସମୟରେ ଘଟଣାଟି ଘଟିଛି। ସେ 33 KV ଯେଉଁ 33 KV ଯାଇଥିଲେ ଉପରେ ମାନେ ତାର ଯାଇଛି ଯେଉଁ ସେଥିରେ ହାଇଡ୍ରାର ବୁମ୍ ଆଉ ପୋଲ୍ ଲାଇଟ୍ର ପୋଲ୍ ଲାଗିକି ମେନ୍ ଲାଗି ସିଏ ହେଇଛି। ଡ୍ରାଇଭର ସେଇ ଟାଇମ୍ରେ ଫେରାର ହେଇଯାଇଛି, ଡେଇଁକି ପଳେଇଛି। ଭାଇଙ୍କର ପୁରା ଶରୀର ପୁରା ଫାଳ ପୁରା ଅଧା ଶରୀର ପୁରା ଜଳିଯାଇଛି। ଜଳିଯିବା ଫଳରେ ଭାଇର ବହୁତ ଆଘାତ ଲାଗିଛି, ଝଟକା ଲାଗିଛି, ସେଇଠି ସେ ଟଳି ପଡ଼ିଛି। ଆଉ ସ୍ପଟ୍ ଡେଟ୍ରେ ସେଇଠି 50-30 meter ଦୂରରେ ଭାଇମାନେ ଥିଲେ, ଆଙ୍କଠୁ ବାଡ଼ି ନେଇପାରେ। ଖବର ସାଥିସାଥି ଫୋନ୍ ଆସିଲା ଆପଣଙ୍କ ଭାଇଙ୍କର ଏମିତି ହେଇଛି, ଶୀଘ୍ର ଆସନ୍ତୁ, ଆମେ ଯାଇକି ସେ ଜାଗାରେ ପହଞ୍ଚିଲୁ। ଯେ ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିଲାଣି, ଅଭିଶା କନଷ୍ଟ୍ରକ୍ସନର କିଏ ଆସୁଛନ୍ତି ଆପଣ ଦେଖା କଲେ? ନାଇଁ, କିଏ ଦେଖା କରନା, ନାଇଁ ନାଇଁ କିଏ ଦେଖା କରନା। ଘଟଣା ଘଟିଲା କାହିଁ ଆସିଲେ ବି କ'ଣ ମନ ଇଚ୍ଛା, ଗୋଟେ କର୍ମଚାରୀ ଜଣେ ତାଙ୍କର କର୍ମଚାରୀ ଜଣେ ଡେଥ୍ ହେଇଗଲାନି, ତଥାପି ସେ କାହିଁକି ଆସୁନାହାନ୍ତି, କ'ଣ ଇସ୍ୟୁ ଅଛି? କ'ଣ ଚାହୁଁଛନ୍ତି ଆପଣ? ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ଏ ହାଇଡ୍ରା ଡ୍ରାଇଭରକୁ ଉଚିତ ଶିକ୍ଷା ଦିଆଯାଉ। ହଁ, ମୋ ଭାଇର ଯେଉଁ ନିରୀହ ଜୀବନଟା ଯେଉଁ ଯାଇଛି, ଆମେ ମାନେ ଗୋଟେ ପୁଅ ଭାଇଙ୍କର 1.5 ବର୍ଷର, ନ୍ୟାୟ, ମୋ ଭାଇକି ନ୍ୟାୟ ଦରକାର, ନିହାତି ନିହାତି।